କହିବେ। ଆମେ ଆଜି ଭୋଜି ଖାଇକି ଆଇଲୁ। କୁଆଡ଼େ ଯାଇଥିଲ ଭୋଜି ଖାଇ? ବାହାରିଲୁ ଭୋଜି ଖାଇବାକୁ ବାହାରିଲୁ। ଆମେ ଭୋଜି ଖାଇବାକୁ ବାହାରିଲୁ। ଆମେ ଯିବୁ ଏବେ ଦେବପୁର ଶାସନ ଆମେ ଭୋଜି ଖାଇବାକୁ। ବାପ ପୁଅ 3 ଜଣ ବାହାରି ପଡ଼ିଥିଲୁ ସାଙ୍ଗମାନେ ଭୋଜି ଖାଇବା ପାଇଁ। ବହୁତ ଦିନର ଅପେକ୍ଷା ଥିଲା ମାଆଙ୍କ ପାଖରେ କେବେ ଭୋଜି ମିଳିବ, ପ୍ରସାଦ ମିଳିବ। ଏବେ ଚାଲନ୍ତୁ ଯିବା। ମାଆଙ୍କ ପାଖରେ ପ୍ରସାଦରେ ବହୁତ ସୁନ୍ଦର ହୁଏ। ପୁରୀ ଜିଲ୍ଲା ଡେଲାମ ବ୍ଲକ ଦେବପୁର ଶାସନରେ ଥିବା ମା ବିଶ୍ୱରୀ ମନ୍ଦିରରେ ଆଜି ଭୋଜି ଥିବାରୁ ଆମେ ବାପ ପୁଅ ଚାଲିଥିଲୁ। ଏବେ ପାଖାପାଖି ହେଇ ଆସିଲୁ। ଆପଣ ଯଦି ପ୍ରଥମେ ମୋ ଚ୍ୟାନେଲଟି ଦେଖୁଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ଛୋଟ କମେଣ୍ଟଟେ ଦେବେ। ଭିଡ଼ିଓଟି କେମିତି ଲାଗୁଛି ଆପଣ କହିବେ। ଆମେ ପାଖାପାଖି ପହଞ୍ଚି ଗଲୁ ମାଆଙ୍କ ପାଖରେ। ଆସନ୍ତୁ ମାଆଙ୍କର ଆଶୀର୍ବାଦ ନେବା। ଟାଇମ୍ 1:30 ହେଇଯାଇଥିଲା। ଦେଖିଲେ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ପ୍ଲେସଟି ବି ଭଲ ଅଛି ଭୋଜି କରିବା ପାଇଁ। ମାଆଙ୍କ ମନ୍ଦିର ପହଡ଼ ବୋଧେ ପଡ଼ିଯାଇଛି। ବାହାରୁ ଦର୍ଶନ କରିକି ଆମେ ଫେରିଯିବା। ପହଡ଼ଟି ପଡ଼ିଛି, ଯାହା ବି ହଉ ମାଆଙ୍କର ଆଶୀର୍ବାଦ। ବହୁତ ଆଇଟମ୍ ହେଇଛି, ମାଛ ବେସର, ଭାତ, ଡାଲି, ପୋଟଳ ତରକାରୀ ଆଉ ପାମ୍ପଡ଼, ସାଲାଡ଼।